ସମସ୍ତେ ହାତ ରଖନ୍ତୁ। ଚାଳ ଘର କେତେ ଲୋକ? ଏତେ ଲୋକ ଚାଳ ଘର ରହୁଛନ୍ତି? ଆପଣ ମାନେ ସମସ୍ତେ ଚାଳ ଘର ରହୁଛନ୍ତି? ଘର ଦବା ପାଇଁ 5000 ଟଙ୍କା ଦେଇଛୁ। କେତେ ପଇସା ମାଗୁଥିଲେ? ମାଗିଥିଲେ 5000 ଟଙ୍କା। ଗୋଟେ ଗୋଟେ ପରିବାରକୁ ମଧ୍ୟ 5-6 ଘର ଦିଆଯାଇଛି। ନା ସେ ରାସନ କାର୍ଡ ପାଇଛି, ନା ଇନ୍ଦିରାବାସ ପାଇଛି, ନା ଘର ଭଙ୍ଗା ପାଇଛି, କିଛି ପାଇନି। ଏଠି କେବଳ କଣ୍ଟ୍ରାକ୍ଟ କରିବା ଏବଂ କଣ୍ଟ୍ରାକ୍ଟର ସୃଷ୍ଟି କରିବା ଏବଂ ତାକୁ ଦଳ ଭିତରେ ସାଇତିକି ଗୋଟେ କୋଟରୀ ଗ୍ରୁପ ତିଆରି କରିବା, ଇଏ ହେଉଛି କାର୍ଯ୍ୟକ୍ରମ, ହେଉଛି ନେତାଙ୍କର। ମୋଦି ସରକାର ଘର, ଏ ମୋଦି ସରକାର କହିନି ମତେ ଲାଞ୍ଚ ଦିଅ ବୋଲିକି, ଏ ବିଜେଡି ସରକାର ମାନେ ଲାଞ୍ଚ ନେଇକି ମତେ ମୋ ଘରଟାକୁ କାଟିଦେଲେ। ପିଇବା ପାଣି ପାଇଁକି ଯୋଉ ଯୋଜନା ଅଛି ସରକାରଙ୍କର, ସେ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି। ତ ଅଧିକାଂଶ ଗାଁରେ ଘରେ ପାଣି ପହଞ୍ଚି ପାରି ନାହିଁ, ସବୁ ଗାଁକୁ ପାଣି ଯାଇପାରୁନି ଏପର୍ଯ୍ୟନ୍ତ। ଏଟାକୁ ଲଜ୍ଜା ବୋଲି ଆକ୍ସେପ୍ଟ କରନ୍ତୁ। ଯେତେବେଳେ 300 କୋଟି ଟଙ୍କାର ହିସାବ ମିଳୁନାହିଁ, ସେଠି ଆପଣ କାହାକୁ ଦାୟୀ କରିବେ, କାହାକୁ ଖୋଜିବେ? କମଳ ଯାଙ୍କ ବାଳ। ଯାଜପୁରର ଦତ୍ତପୁରରୁ ଦେଖନ୍ତୁ ମହାପଞ୍ଚାୟତ ଦତ୍ତପୁର ପ୍ରତିଶ୍ରୁତି ପ୍ରତାରଣା, ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।